ଭାବେ ଅନେକ ଜୀବଙ୍କର ବଧ ହେଉଛି ଆମ ଦ୍ୱାରା। ସେଥିପାଇଁ ପଞ୍ଚଯଜ୍ଞ ଅନୁଷ୍ଠାନ କରି ଜଣେ ଏଇ ପାପରୁ ମୁକ୍ତ ହୋଇଥାଏ। ପଞ୍ଚଯଜ୍ଞ କହିଲେ କ'ଣ ନା, ପ୍ରଥମ ହେଉଛି ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ ଅର୍ଥାତ୍ ଗୃହସ୍ଥ ପ୍ରତିଦିନ ଏ ପଞ୍ଚଯଜ୍ଞ ଅନୁଷ୍ଠାନ କରିବ। ଏସବୁ ବିଧାନ ରହିଛି ଶାସ୍ତ୍ରରେ। ତେଣୁ ବ୍ରହ୍ମଯଜ୍ଞ କହିଲେ ଯେ ଗୃହସ୍ଥ ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବ, ଅତି କମ୍ରେ ଆମେ ଭଗବତ ଗୀତା ଅଧ୍ୟୟନ କରିପାରିବା, ଶ୍ରୀମଦ୍ ଭାଗବତ ଅଧ୍ୟୟନ କରିପାରିବା। ସମସ୍ତ ଶାସ୍ତ୍ରର ସାର ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ପ୍ରଦାନ କରିଛନ୍ତି ସୂତ୍ର ରୂପରେ। ଆମେ ଯଦି କେବଳ ଭଗବତ ଗୀତା ପ୍ରତିଦିନ ପାଠ କରୁ ତାହେଲେ ସମସ୍ତ ଶାସ୍ତ୍ରର ସାର ଆମେ ଭଗବତ ଗୀତାରୁ ପ୍ରାପ୍ତ ହୋଇଯିବ। ଆଉ ଯଦି ଆମେ ଅଧିକ ଜାଣିବାକୁ ଚାହୁଁ, କାରଣ ଭଗବାନ ସୂତ୍ର ରୂପରେ ଦେଇଛନ୍ତି ଗୀତାରେ, ତାହେଲେ ଆମେ ଶ୍ରୀମଦ୍ ଭାଗବତ ପାଠ କରିବା। ଶ୍ରୀମଦ୍ ଭାଗବତ ପାଠ କଲେ ଆମେ ବିଶେଷ ଭାବରେ ସେ ଜ୍ଞାନକୁ ପ୍ରାପ୍ତ ହୋଇପାରିବା। ତେଣୁ ପ୍ରତି ଗୃହସ୍ଥର କର୍ତ୍ତବ୍ୟ ସେ ପ୍ରତିଦିନ ଏ ଗ୍ରନ୍ଥ ପାଠ କରିବା ଆବଶ୍ୟକ। ତାହେଲେ ସେ ଭଗବାନଙ୍କର ଉପଦେଶକୁ ଜାଣିପାରିବ, ଜ୍ଞାନକୁ ପ୍ରାପ୍ତ ହେବ ଏବଂ ସେ ଅନୁସାରେ ଆଚରଣ କରିବ।